ସମସ୍ତେ ଇହଲୀଳା ତ୍ୟାଗ କଲା ପରେ ସମସ୍ତେ ସମସ୍ତଙ୍କୁ ଭଲ ହିଁ କୁହନ୍ତି, କିନ୍ତୁ ଯେଉଁଟା ଆମେ ମୋର ବ୍ୟକ୍ତିଗତ ସମ୍ପର୍କ ଯାହା ଯୁବକ ୟଙ୍ଗ ପିଲାମାନଙ୍କୁ କେମିତି ୱେଲ୍ ଟ୍ରେନ୍ କରିକି ଠିକ୍ ସେ ଯିବା ପାଇଁ। ବଳରାମ ବେଳା ଯୁବ ନେତା ଥିଲେ, ସାମାଜିକ କର୍ମୀ ବି ଥିଲେ କଣାବଣା ଗାଁର, ଏବଂ ଆପଣ ଜାଣନ୍ତି ପୋର୍ଟ ୟୁନିୟନର ଜଣେ ପ୍ରତିଷ୍ଠାତା ସଭ୍ୟ ଏବଂ ସେ ୟୁନିୟନର ସଭାପତି ଶଙ୍କର ବାବୁ ଏଠି ତାଙ୍କର ବନ୍ଧୁ ଅତି ନିକଟ ବନ୍ଧୁ ଯାହାକୁ ବୁଚି ବାବୁ ଏ ଅଛନ୍ତି। ସମସ୍ତେ ମର୍ମାହତ, ଗ୍ରାମବାସୀ ମର୍ମାହତ, ଏମିତି କଷ୍ଟରେ ସେ ମାନେ ପଡ଼ିଗଲେ। ତାଙ୍କ ପରିବାର ତାଙ୍କର ବହୁତ ସ୍ୱାସ୍ଥ୍ୟ ସେବା କଲା, ଦୁଇଟି ପୁଅ ଆଉ ତାଙ୍କ ସହଧର୍ମିଣୀ ରହିକି ତାଙ୍କୁ ସେବା କଲେ, କିନ୍ତୁ ବଞ୍ଚି ପାରିଲେନି କେହି ହେଲେ। ଡାକ୍ତର ବି ଚେଷ୍ଟା କଲେ। କେବଳ ଗୋଟିଏ କଥା ମନରେ ଆମର ରହୁଛି, ସମସ୍ତେ ଆମେ ପ୍ରାର୍ଥନା କରୁଛୁ ତାଙ୍କର ସହଧର୍ମିଣୀକୁ ଯଦି କେମିତି ପୋର୍ଟ ତରଫରୁ ନିଯୁକ୍ତି ଦିଆଯାଇପାରିବ, ହସ୍ପିଟାଲରେ ହେଉ ବା ସ୍କୁଲରେ ହେଉ, ତାହେଲେ ପରିବାରଟା ବଞ୍ଚିଯିବ। ଦୁଃଖର ବିଷୟ ଆମର ଛତ୍ରପୁର କଣା ପଞ୍ଚାୟତ ରହିଲେ ମଧ୍ୟ ଛତ୍ରପୁର ଅଞ୍ଚଳରେ ସମସ୍ତ ଶୋକର ଛାୟା ଖେଳିଯାଇଛି। ଯୁବକମାନଙ୍କୁ ସବୁ ସେ ଗୋଟେ ପ୍ରେରଣା ଦିଅନ୍ତି, ସମାଜ ସେବାରେ ତାଙ୍କର ଗୋଟେ ଅଗ୍ରାଧିକାର, ଯାହାର କିଛି ସୁବିଧା ଅସୁବିଧା ହେଲେ ସେ ଯାଇକି ସେଠି ପହଞ୍ଚନ୍ତି ଆଉ ସମସ୍ତ ଯୁବକମାନଙ୍କୁ ପ୍ରେରଣା ଦିଅନ୍ତି। ସମସ୍ତଙ୍କ ସୁଖ ଦୁଃଖରେ ଜୀବନଟା କ'ଣ ମିଳିଛି, ଜୀବନଟା ଏମିତି ମିଳିଛି, କେତେବେଳେ ପଳେଇବ ଏମିତି କୁହନ୍ତି, ଲୋକଙ୍କ ସାହାଯ୍ୟ କିଛି କରିଥିବା। ସେଥିପାଇଁ ଆଉ ଏଇ ଯେଉଁ ମୁହୂର୍ତ୍ତରେ କିଛି କହୁନି, ମୁଁ ଖାଲି ତାଙ୍କ ପରିବାର ଯେ ଆପଣ ତାଙ୍କ ବୟସ ନୁହଁ, ଏ ଯେ ବୟସ ନୁହଁ ଯେ ବୟସରେ ସମସ୍ତଙ୍କୁ ଛାଡ଼ିକି ଚାଲିଯିବାଟା ସେ ବୟସ ନୁହଁ। ତେଣୁକରି ମୁଁ ସମସ୍ତଙ୍କୁ ଅନୁରୋଧ କରିବି ତାଙ୍କର ପରିବାରକୁ କେମିତି ଭଗବାନଙ୍କୁ ମଧ୍ୟ ପ୍ରାର୍ଥନା କରିବି ତାଙ୍କ ପରିବାର ବର୍ଗକୁ କେମିତି ସାହସ ଦିଅନ୍ତୁ। ଆଉ ପୋର୍ଟ ସମସ୍ତେ ଆସିଛନ୍ତି ସେମାନଙ୍କୁ ମଧ୍ୟ ଅନୁରୋଧ କରି ସେମାନେ ଯେମିତି ତାଙ୍କ ଅଥରିଟି ପାଖରେ ଗୋଟେ ଦାବି ଦିଅନ୍ତୁ, ତାଙ୍କର ମିସେସ୍କୁ ଯେମିତି କିଛି ଥଇଥାନ କଲେ ତାଙ୍କ ପିଲାମାନେ ଯେମିତି ଉତ୍ତର ଉନ୍ନତି ହେବ। ବଳରାମ ବେହେରା ଗୋପାଳପୁର ପୋର୍ଟ ଅନଲୋଡ଼ିଂ ଲୋଡ଼ିଂ ସୁପରଭାଇଜର ୟୁନିୟନର ଜଣେ ଆମର ଆଗଧାଡ଼ିର ନେତା ଥିଲେ। ଆମର କମିଟିରେ ମଧ୍ୟ ସେ ଥିଲେ। ଜଣେ ସମାଜସେବୀ ଭାବେ ଏ ଅଞ୍ଚଳରେ ପରିଚିତ। ତାଙ୍କର ଯେଉଁ ଦୁର୍ଘଟଣାରେ ପ୍ରାଣ ଯାଇଛି, ଦୀର୍ଘ 5 ମାସ ପରେ ଜଗନ୍ନାଥଙ୍କର ପାଖକୁ ସେ ଚାଲି ଯାଇଛନ୍ତି। ତାଙ୍କୁ ଜଗନ୍ନାଥ ତାଙ୍କ ପରିବାରକୁ ସନ୍ମାର୍ଗ ଦେଖାନ୍ତୁ, ଶକ୍ତି ଦିଅନ୍ତୁ ଏବଂ ଆଗାମୀ ଦିନରେ ଆମେ ବଳରାମ ବେହେରାର ପରିବାରକୁ ଥଇଥାନ କରିବା ପାଇଁ ଆମେ ମୋର ଭାଇ ଅଛନ୍ତି ଏଇଠି ଭାଗୀରଥୀ ବାବୁ, ଏ ପଞ୍ଚାୟତର ଜଣେ ନେତା, ରାମ ପଣ୍ଡା ମହୋଦୟ, ଛାତ୍ର ସଭାପତି, ଉପସ୍ଥିତ ସମସ୍ତେ ଆମର ୟୁନିୟନର ଯେଉଁମାନେ ଅଛନ୍ତି ଉପସଭାପତି, ସମ୍ପାଦକ, ସମସ୍ତେ ଆମେ ୟୁନିୟନ ତରଫରୁ ଆମେ ଏକତ୍ରିତ ହୋଇକରି ଆମେ ପୋର୍ଟକୁ ଅନୁରୋଧ କରିବୁ ଯେ ତାଙ୍କ ପରିବାରକୁ ଥଇଥାନ କରାଯାଉ।